ଚୁଇନା, ମତେ ଲାଗୁଛି ମୋର ଥାଇରଏଡ ବାହାରି ଯାଇଛି। 15-20 ଦିନ ହେଲାଣି ମୋ ତଣ୍ଟି ପଡିକି ରହିଛି। ଆରେ ହେଇ, ମୋର ବି ଗୋଡ ବିନ୍ଧା ହଉଛି ଆଉ ଟିକେ ଜରୁଆ ଜରୁଆ ଲାଗୁଛି। ମତେ ଲାଗୁଛି ମତେ ବି ଥାଇରଏଡ ହେଇଛି ବୋଧେ। ମୁଁ ଶୁଣିଥିଲି ପିପଳି ଆଉ ମହୁ ଖାଇଲେ କାଶ କମିଯାଏ। ଏଠି ଦେଖୁନୁ, ଏଇଟା ଅଧା ସାରି ସାରିଲାଣି, ତଥାପି କାଶ କମୁନି। ଆଉ ତାହେଲେ ଗୋଟେ କାମ କରିବା, ଚାରେ ତୋର ମୋର ଯିବା, ଟେଷ୍ଟ କରିଦେଇକି ପଳେଇ ଆସିବା ଆମ ଦି ଜଣଙ୍କର ଥାଇରଏଡ ଅଛି କି ନାହିଁ। बात तो सही ହଉ, है। ମୁଁ ତ ଆଜି ଅଫିସ ଗଲା ବେଳକୁ ଟେଷ୍ଟ କରିଦେବି, ତୁ ସେ ମାର୍କେଟ ଗଲା ବେଳକୁ ଟେଷ୍ଟ କରିଦେଇକି ଯିବୁ, ହେଲା? ହଉ, ତାହେଲେ ଠିକ ଅଛି ଆଉ। ହେଇ, କଣ ହେଲା? କାନ୍ଦୁଛୁ କାହିଁକି? ଆଜି ଥାଇରଏଡ ଟେଷ୍ଟ କରିବା ପାଇଁ ଯାଇଥିଲି, ମୋର ଥାଇରଏଡ ବାହାରିଲା। ମୋ କଥା ଆଉ କଣ କହିବି? ତାମାନେ ତୋର ବି ଥାଇରଏଡ ବାହାରିଲା? ନାଇଁ ନାଇଁ, ମୋର ଥାଇରଏଡ ବାହାରି ନାହିଁ। ଆଉ ତାହେଲେ କାନ୍ଦୁଛି କଣ ପାଇଁ? ସେ ଥାଇରଏଡ ଟେଷ୍ଟ ପାଇଁ 500 ଟଙ୍କା ନେଲା, ସେ 100 ରକ୍ତ ମୋଠାରୁ ନେଲା। ଦେଖିଲାକୁ ଥାଇରଏଡ ବାହାରିଲାନି, ମୋ 500 ଟଙ୍କା ଗଲା, ସେ 100 ରକ୍ତ ବି ଗଲା। ତାମାନେ ମତେ ଥାଇରଏଡ ବାହାରିଥିଲେ ଖୁସି ହେଇଥାନ୍ତା। ମୋର ତ ଥାଇରଏଡ ବାହାରିଗଲା। हे हरिनाम कृष्ण जगन्नाथ प्रेमानंद।